ନୂଆପଡ଼ା ପୋଲିସକୁ ପୁଣି ମିଳିଛି ଏକ ସଫଳତା। ପୋଲିସ ନଜରରେ ଥିଲା ମଦ ମାଫିଆ। ଆଜି କେନ୍ଦ୍ରାପଡ଼ା ପୋଲିସର ଅଚାନକ 10 ଜଣିଆ ଟିମ୍ ସହିତ ବଡ଼ହାଟଠାରେ ଚୋରା ମଦ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ଘରେ କରିଥିଲା ଚଢ଼ାଉ। ଆଉ 300 ଲିଟର ଦେଶୀ ମଦ ସହିତ ଜଣେ ମହିଳା ଏବଂ ତିନି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ଆଜିର ଖବର। ଆନନ୍ଦପୁର ବ୍ଲକର ରାଜୀବ ଗାନ୍ଧୀ ସଭାଗୃହରେ 168 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କଲେ ଆନନ୍ଦପୁର ବିଡ଼ିଓ ଶ୍ରୀମତୀ ଶୁଭ୍ରବାଳା ବେହେରା ଏବଂ ସାଂସଦ ପ୍ରତିନିଧି ଶାନ୍ତନୁ କୁମାର ସେଠୀ। ଆନନ୍ଦପୁର ବ୍ଲକର ବାଇଲୋ, ଶାଳବଣୀ, ମୋଚିନ୍ଦା, ଜଳସୁଆଁ, ହରିଡ଼ାପାଳ ଓ ପଞ୍ଚୁପୁରୀର 168 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।